କୋଭିଡ୍ ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଡ୍ସାସିଙ୍କ ନିର୍ଦ୍ଦେଶ ଅନୁସାରେ କୋଭିଡ୍ ନିୟମକୁ ପାଳନ କରି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସହରାଞ୍ଚଳରେ ଆରମ୍ଭ ହୋଇଛି ରାତ୍ରିକାଳୀନ କର୍ଫ୍ୟୁ। ଜଗତସିଂହପୁର ସଦର ପୋଲିସ ପକ୍ଷରୁ ସହରାଞ୍ଚଳରେ ପେଟ୍ରୋଲିଂ ଗାଡ଼ି ବୁଲି ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କୁ କୋଭିଡ୍ ନିୟମ ପାଳନ କରିବା ପାଇଁ ନିବେଦନ କରିଛନ୍ତି। ଏହି ରାତ୍ରିକାଳୀନ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ କରାଯାଇଛି। ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ପୋଲିସ ପକ୍ଷରୁ ରାତି 9ଟା ପରେ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରତ୍ୟେକ ଗାଡ଼ି ଚାଳକଙ୍କୁ ମାସ୍କ ଚେକିଂ କରାଯାଉଛି। ରାତି 9ଟା ପରେ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ କଡ଼ାକଡ଼ି ଭାବରେ ବନ୍ଦ କରିବାକୁ ପୋଲିସ ପକ୍ଷରୁ ଚଢ଼ାଉ ଆରମ୍ଭ କରାଯାଇଛି। କରୋନା କଟକଣାକୁ ମାନି କେତେକ ବ୍ୟବସାୟ ପ୍ରତିଷ୍ଠାନ ଅନୁପାଳକ ପୂର୍ବକ ରାତି 9ଟା ପୂର୍ବରୁ ବନ୍ଦ କରିଥିବା ଦେଖିବାକୁ ମିଳିଛି। ତେବେ ନାଇଟ୍ ପେଟ୍ରୋଲିଂକୁ ମଧ୍ୟ ଜୋରଦାର କରାଯାଇଛି। ଆଜି ତ ମାନ୍ୟବର ଓଡ଼ିଶା ସରକାର ନାଇଟ୍ କର୍ଫ୍ୟୁ ସହରାଞ୍ଚଳମାନଙ୍କରେ ଲାଗୁ କରିଛନ୍ତି। ଆମକୁ ଆମେ ଏନ୍ଫୋର୍ସ କରିବା ପାଇଁ ଆମେ ଦୁଇଟି ଗାଡ଼ିରେ ବିଭିନ୍ନ ଦୋକାନ ବଜାରକୁ ଆୱେର୍ନେସ୍ କରାଉଛୁ, ବନ୍ଦ କରାଉଛୁ। ଏହାପରେ ଯଦି ଅମାନିଆ କିଏ ବାହାରନ୍ତି, ନ ମାନନ୍ତି, ଆଇନକୁ ନ ମାନନ୍ତି, ଗାଇଡ଼ଲାଇନ୍ ଫଲୋ ନ କରନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଏହା ସହିତ ଆମେ ବର୍ତ୍ତମାନ ମାସ୍କ ଉପରେ ବେଶୀ ଗୁରୁତ୍ୱ ଦେଉଛୁ, ମାସ୍କ ଆୱାରନେସ୍ ପୁଣି ଆଉ ଥରେ କରାଉଛୁ। ଆଉ ଏହାପରେ ଆମେ ପୁଣି ଫାଇନ୍ ଇମ୍ପୋଜ୍ କରିବୁ ଯେଉଁମାନେ ମାସ୍କ ନ ପିନ୍ଧିବେ। ଆମେ କରୋନାକୁ ଦୂର କରିବା ପାଇଁ ବହୁତ ଚେଷ୍ଟା ବି ଆମେ କରିଆସୁଛୁ, ଏବେ ମଧ୍ୟ କରିବୁ। ସାର୍, ସହରାଞ୍ଚଳରେ ବ୍ୟବସାୟୀମାନେ ମାନୁନାହାନ୍ତି ଗାଇଡ଼ଲାଇନ୍, କେମିତି କ'ଣ ପଦକ୍ଷେପ ନେବେ? ଯେଉଁମାନେ ମାନୁନାହାନ୍ତି ତାଙ୍କର ସରକାରଙ୍କର ଯାହା ଅଛି ଆଇନଗତ ହିସାବରେ ସେମାନଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଫାଇନ୍ ଇମ୍ପୋଜ୍ ହେବ, ଦରକାର ପଡ଼ିଲେ ସେମାନଙ୍କ ନାଁରେ FIR ରେଜିଷ୍ଟ୍ରେସନ୍ ହେବ।